ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରକାଶ ପରିଡ଼ା, ଆପଣମାନଙ୍କୁ ନମସ୍କାର। ବର୍ତ୍ତମାନ ସମସ୍ୟା ଯେଉଁ ଚାଲିଛି ଓଡ଼ିଶାରେ ଆଳୁ ବିଷୟରେ, ମୁଁ ସେ ବିଷୟରେ ମତାମତ ରଖିବାକୁ ଚାହୁଁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ରଖିବେ। ଆପଣ ଜାଣିଥିବେ, ୱେଷ୍ଟବେଙ୍ଗଲରୁ ଆଳୁ ଆସିବା 2 ଦିନ ଲେଟ୍ ହେଇଗଲା। ନବୀନ ବାବୁ ତତ୍ପର ହେଇକି ଚିଠିଟି ଲେଖିଦେଲେ। କାହାକୁ? ମମତା ଦିଦିଙ୍କି। ମମତା ଦିଦିଙ୍କ ସାଙ୍ଗରେ ତାଙ୍କର କି ସମ୍ପର୍କ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲିଭାତି। ମୁଁ ସେ ବିଷୟରେ ଅଧିକା କିଛି କହିବିନି। ଆପଣ ଜାଣିଥିବେ, ଛତିଶଗଡ଼ରେ ଡ୍ୟାମ୍ ହେଲା, ନବୀନ ବାବୁ ସେତେବେଳେ ସରକାରରେ ଥିଲେ। ତିନି ତିନୋଟି ଚିଠି ଆସିଲା, କେବେ ନବୀନ ବାବୁ ପଢ଼ିଲେନି କି ରିପ୍ଲାଏ ବି ଦେଲେନି। କିନ୍ତୁ ଆଳୁର ସମସ୍ୟା ହେଲା, ସାଙ୍ଗେ ସାଙ୍ଗେ ନବୀନ ବାବୁ ଚିଠି ଲେଖିଦେଲେ। ଏବେ ତ ନବୀନ ବାବୁ କିଛି ନାହାନ୍ତି ବଡ଼ ପଦରେ, ଏମ୍ଏଲ୍ଏ ତ ଅଛନ୍ତି, କିନ୍ତୁ ଚିଠି ଲେଖିଲା ଭଳିଆ ସେଭଳିଆ ବଡ଼ ପଦ କିଛି ନାହିଁ। କିନ୍ତୁ ଏଇଟା ବିଜେଡ଼ିର ବୁଝି ସୁଝି ଏଇଟା ଗୋଟେ ଚାଲ, ସରକାରକୁ ନିନ୍ଦା ଦେବା ପାଇଁ। ବିଜେଡ଼ିର ସରକାର ହେଲା ସମସ୍ୟାର ସରକାର, ବିଜେପିର ସରକାର ସମସ୍ୟାର ସମାଧାନ କରିବାର ସରକାର। ଆପଣ ଗୋଟେ ଚିନ୍ତା କରନ୍ତୁ ଆପଣମାନେ, ଗୋଟେ ମା ପେଟରେ ପୁଅ ଅଛି କି ଝିଅ ଅଛି ଜାଣିବା ପାଇଁ 9 ମାସ ଲାଗୁଛି। ଗୋଟେ ସରକାର କାମ କରିବ କି ନ କରିବ, କମ୍ ସେ କମ୍ ଆପଣ 5 ବର୍ଷ ଟାଇମ୍ ଦିଅନ୍ତୁ। ମାସେ ଦେଢ଼ ମାସରେ ଆପଣ ଜଜମେଣ୍ଟ ଦେଇ ଦେଉଛନ୍ତି। ଆଉ ଆପଣ କ'ଣ ଜାଣିନାହାନ୍ତି ନବୀନ ବାବୁ କ'ଣ ବିକାଶ କରିଛନ୍ତି, କ'ଣ ବିନାଶ କରିଛନ୍ତି? ବାପା ସ୍ୱପ୍ନ ଦେଖିଥିଲେ, ଖାଲି ମଦ କାଉଣ୍ଟର ଖୋଲା ହେଲା। ଏହା କ'ଣ ବିକାଶ ନା ବିନାଶ? ମୁଁ କିଛି କହିପାରିବିନି, ଏଇଟା ଆପଣଙ୍କ ମତାମତ। ଆମେ ସେ ଆଳୁ ସମସ୍ୟାକୁ, ଯେହେତୁ ଆମେ ମୁଖ୍ୟ ମୁଖ୍ୟ ଟପିକରୁ ଆମେ ସାଡ଼କୁ ପଳେଇଥିଲେ। ଆମର ଜାଣିଥିବେ, ଓଡ଼ିଶାରେ ତ ଆଳୁ ସମସ୍ୟା ମୋହନ ମାଝୀ ବାବୁ ସମସ୍ୟାର ସମାଧାନ କରିଦେଲେ। ଆମର ଆସିଲା ଉତ୍ତରପ୍ରଦେଶରୁ ଆଳୁ, ବଢ଼ିଆ ଫ୍ରେଶ୍ ଆଳୁ, ରେଟ୍ ବି ସେମ୍ ରହିବ। କିନ୍ତୁ ଏବେ ୱେଷ୍ଟବେଙ୍ଗଲରେ ଚାଷୀଙ୍କର ଆନ୍ଦୋଳନ ଚାଲିଛି। ଯେହେତୁ ଓଡ଼ିଶା ଆଳୁ ନ ନେବ, ତାହେଲେ ଆଳୁ ଆମେ କରିବୁ କ'ଣ? ଚାଷୀଙ୍କର ଏଇଟା ଫାଷ୍ଟ ପ୍ରଶ୍ନ। କାହାକୁ? ମମତା ଦିଦିଙ୍କି। ଏଇଟା ବିଜେଡ଼ିର ପୁରା ମମତା ଦିଦିଙ୍କ ସାଙ୍ଗରେ ମିଶିକି ଏଇଟା ଗୋଟେ ପ୍ଲାନ୍ ଥିଲା ସରକାରକୁ ବଦନାମ କରିବା ପାଇଁ। କିନ୍ତୁ ଏ ପ୍ଲାନ୍ରେ ତ ସିଏ ଯେହେତୁ ବିଫଳ ହେଲେ, ଏବେ ସିଏ କରିବେ କ'ଣ? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।